ଶିଳା ନଈରେ ଦେଶୀ ଡଙ୍ଗା, ଜୀବିକା ଆଗରେ ଜୀବନ ତୁଚ୍ଛ। ଶିଳାନାଶକୁ ବିତିଗଲାଣି 2 ବର୍ଷ, କେବେ ହେବ ସ୍ଥାୟୀ ପୋଲ? ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଥିଲି ବ୍ଲକ ମେକା ପଞ୍ଚାୟତର ଗାରିଆଗାଡ଼ ନଦୀ। ଏହି ଅଞ୍ଚଳର ଲୋକେ ହାଟ, ବଜାର, ସ୍କୁଲ, କଲେଜ, ଡାକ୍ତରଖାନା, ତହସିଲ, ବ୍ଲକ, ପଞ୍ଚାୟତ ଏବଂ ଆବଶ୍ୟକ ସାମଗ୍ରୀ ପାଇଁ ଏମିତି ଜୀବନକୁ ବାଜି ଲଗାଇ ପ୍ରତିଦିନ ବିପଦକୁ ବରଣ କରି 16 ଖଣ୍ଡ ଗ୍ରାମବାସୀ ଖରା ନଈ ପାର ହୋଇଥାନ୍ତି। ନଦୀ ପାର ହେଇକିରି ଅନେକ ଗୁଡ଼ାଏ ଗାଁ ଅଛି। ଆମକୁ ସୁବିଧା ହେଉଛି ଏଇ ରାସ୍ତାଟା, ପାଖ ଗାଁଟା। ଆମକୁ ଏ ଡଙ୍ଗାରେ ପାରି ହେବାକୁ ପଡ଼ୁଛି, କେତେ କେତେ କେତେବେଳେ ବହୁତ ଦୁର୍ଘଟଣା ମଧ୍ୟ ହେଇଯାଉଛି। ତାପରେ ଡଙ୍ଗାରେ 2-4 ଲୋକ ଚଟୁ ଧରିକିରି ତାକୁ ପାରି କରିବାର ଅଛି। ଛୋଟ ପିଲା ଧରିକିରି ବଡ଼ ପିଲା, ଏଠି କାଲିଆଗୁଡ଼ା ହାଇସ୍କୁଲ ମଧ୍ୟ ଅଛି, ପିଲା ଛୁଆ ଡେସ୍କଲରରେ ପଢ଼ୁଛନ୍ତି ମଧ୍ୟ, ତାଙ୍କେ ମଧ୍ୟ ବହୁତ ହଇରାଣ କେବେ କେବେ ହେଉଛନ୍ତି। ନଦୀ ଆରପଟେ ତହସିଲ, କଲେଜ, ଡାକ୍ତରଖାନା, ଥାନା, ହାଟ, ବଜାରକୁ ପ୍ରତିଦିନ ଯିବାକୁ ପଡ଼େ। ସେଥିପାଇଁ ଜୀବନକୁ ବାଜି ଲଗାଇ ଡଙ୍ଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ବର୍ଷ ବର୍ଷ ଧରି ଯିବା ଆସିବା କରୁଛନ୍ତି ଲୋକେ। ଅନେକ ସମୟରେ ଦୁର୍ଘଟଣା ଘଟୁଛି, ହେଲେ ପ୍ରଶାସନର ଦୃଷ୍ଟି ନାହିଁ। ନା ବ୍ରିଜ୍ କରିବାର ଚିନ୍ତା ଅଛି, ନା ଆନ୍ତରିକତା। ବ୍ରିଜ୍ କରିବା ତ ଦୂରର କଥା, ଲୋକଙ୍କ ସୁରକ୍ଷା ପାଇଁ ମଟର ଲଞ୍ଚଟିଏ ମଧ୍ୟ ଦେଲା ନାହିଁ ପ୍ରଶାସନ। ଦେଖନ୍ତୁ, ପ୍ରତ୍ୟେକ ଦିନ ଏହି ଦେଶୀ ଡଙ୍ଗାରେ ନିଜର ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ତେବେ ରାଜ୍ୟ ସରକାର ସମସ୍ତ ଗ୍ରାମକୁ ପକ୍କା ରାସ୍ତା ଯୋଗାଇ ଦେଇଥିବା ଯେଉଁ କହୁଥିବା ବେଳେ ଏଠାରେ ସେହି ପକ୍କା ରାସ୍ତାଟିଏ ନାହିଁ। ଗର୍ଭବତୀ ମା କିମ୍ବା କୌଣସି ରୋଗୀ କୌଣସି ରୋଗରେ ସମ୍ମୁଖୀନ ହେଲେ ପ୍ରତ୍ୟେକ ଦିନ ଆମେ ସେହି ଦେଶୀ ଡଙ୍ଗାରେ ହିଁ ଯିବା ଆସିବା କରୁଛୁ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ କି ସ୍ୱାସ୍ଥ୍ୟ ସେବା ଆସିପାରୁନାହିଁ। ତେଣୁକରି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ବ୍ରିଜ୍ର ନିର୍ମାଣ କଲେ ଭଲ ହୁଅନ୍ତା। ସମସ୍ତଙ୍କୁ ଆସିବା ପାଇଁ ସୁବିଧା ଏତେ ହେଉନି, କାହିଁକି ମାନେ ବୁଢ଼ା ଲୋକ 2 ଜଣ ଅଛନ୍ତି ଘାଟିବା ପାଇଁ। ଯେଉଁମାନେ ମୁଁ ହିସାବରେ କହିବା କଥା, ମାନେ ନଦୀ ଫୁଲ୍ ହେଇଗଲେ 2 ଜଣକୁ ଟିକେ କଷ୍ଟ ହେବ, କାହିଁକି ମାନେ ଆମର ଯେଉଁ ପବ୍ଲିକ ମାନେ ଆଶା ଯାହା କରୁଛନ୍ତି ତାଙ୍କୁ ମାନେ କେମିତି କଷ୍ଟ ହେବ, ବୁଢ଼ା ଲୋକ ଆଉ କେତେ ଘାଣ୍ଟିବେ। ସେଇ ହିସାବରେ ମାନେ ଗୋଟେ ମଟର ସିଷ୍ଟମର ଦେଇଥିଲେ ଭଲ ହେଇଥାନ୍ତା। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବ୍ରିଜ୍ ନିର୍ମାଣ ଦିଗରେ ପଦକ୍ଷେପ ନେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।